ଆଜି କୃଷକଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନା 19 ନମ୍ବର କିସ୍ତିର ଟଙ୍କା। ମାନ୍ୟବର ପ୍ରଧାନମନ୍ତ୍ରୀ ବିହାରରୁ ପ୍ରତ୍ୟେକ ଚାଷୀ ଭାଇ ଭଉଣୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା କ୍ରେଡ଼ିଟ୍ କରିବେ। ମାନ୍ୟବର ପ୍ରଧାନମନ୍ତ୍ରୀ ବର୍ଷକୁ 3ଟି କିସ୍ତିରେ 6000 ଟଙ୍କା ପ୍ରଦାନ କରୁଛନ୍ତି ପିଏମ୍ କିଷାନ ଯୋଜନାରେ। ଅକ୍ଟୋବର 5 ତାରିଖରେ 18 ନମ୍ବର କିସ୍ତି ଟଙ୍କା ଦେଇଥିଲେ। ଏବେ ଆଜି ତ ଫେବୃଆରୀ ମାସ 24 ତାରିଖ, 19 ନମ୍ବର କିସ୍ତିର ଟଙ୍କା ପ୍ରତ୍ୟେକ ଚାଷୀ ଭାଇ ଭଉଣୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ବିହାରରୁ ଆଜି କ୍ରେଡ଼ିଟ୍ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ। ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଚାଷୀଙ୍କ ପାଇଁ ଖୁସି ଖବର, ଆଜି କୃଷକଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ବିହାରରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 19ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ମାନେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ପ୍ରାୟ 9 କୋଟି ଚାଷୀଙ୍କ ଖାତାକୁ ଆସିବ 2000 ଲେଖାଏଁ ଟଙ୍କା। ମୋଦି, ପିଏମ୍ ମୋଦି ଡିବିଟି ଜରିଆରେ 9.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର। ସରକାର ଏହି କିସ୍ତି ପାଇଁ 20 ହଜାରରୁ କୋଟିରୁ ଅଧିକ ବ୍ୟୟବରାଦ କରିଛନ୍ତି। ପିଏମ୍ କିଷାନ ଯୋଜନା ଦେଶର କୃଷକଙ୍କ ଆର୍ଥିକ ସ୍ଥିର ପ୍ରଦାନ ସ୍ଥିର ଆଣି ପ୍ରଦାନ କରିଛନ୍ତି। ପୂର୍ବରୁ ଯୋଜନାର 18 ନମ୍ବର କିସ୍ତି 2024 ଅକ୍ଟୋବର 5 ତାରିଖରେ ମହାରାଷ୍ଟ୍ରରୁ ଜାରି କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ। ଯୋଜନାର ଚାଷୀଙ୍କ ପ୍ରତିବର୍ଷ 3ଟି କିସ୍ତିରେ 6000 ଟଙ୍କା ପ୍ରଦାନ କରିଛନ୍ତି। ସରକାର ପ୍ରତ୍ୟେକ 4 ମାସରେ ବ୍ୟବଧାନରେ ବାର୍ଷିକ 3ଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି କରାଯାଇଛି। ପିଏମ୍ କିଷାନ ଯୋଜନା ହେଉଛି ଏକ କେନ୍ଦ୍ରୀୟ କୃଷି କଲ୍ୟାଣ ଯୋଜନା, ଯାହାକୁ ମୋଦି ସରକାର 2019 ଫେବୃଆରୀରେ ଆରମ୍ଭ କରିଥିଲେ। ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର ମୋଡ଼ରେ ଯୋଗ୍ୟ ଚାଷୀଙ୍କ ଖାତାକୁ ଏହି ରାଶି ହସ୍ତାନ୍ତର ହେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ବିହାରରେ 19 ନମ୍ବର କିସ୍ତିର ଟଙ୍କା ପିଏମ୍ କିଷାନ ଯୋଜନାର ପ୍ରତ୍ୟେକ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆଜି ବହୁତ ବଡ଼ ଖୁସି ଖବର ଦେଇଛନ୍ତି। 2000 ଟଙ୍କା ଲେଖା କ୍ରେଡ଼ିଟ୍ କରିଛନ୍ତି। ଆଉ ଯେଉଁ ଭାଇମାନେ 18 ନମ୍ବର କିସ୍ତି ପାଇନଥିଲେ, ସେମାନଙ୍କ ପାଇଁ ମଧ୍ୟ 4000 ଟଙ୍କା କ୍ରେଡ଼ିଟ୍ କରିଛନ୍ତି। ଆଉ ଯେଉଁ ଭାଇମାନେ 18 ନମ୍ବର କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ 2000 ଟଙ୍କା ଲେଖା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ 19 ନମ୍ବର କିସ୍ତିର ଟଙ୍କା ପ୍ରଦାନ କରିଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।